ଭକ୍ତ ଶିରୋମଣି କରମାବାଇ ଓ ବାଇହାଣ୍ଡି କଥା। ପୁରାତନ ଓଡ଼ିଶାର ରାଜା ନୃପକେଶରୀଙ୍କ ରାଜୁତି କାଳର କଥା। ଐତିହାସିକଙ୍କ ମତରେ 852 କିମ୍ବା 857 ମସିହାର କଥା। ମହାରାଷ୍ଟ୍ରର ପଣ୍ଡରପୁର ଗାଁର କରମା ନାମ୍ନୀ ଜଣେ ମହିଳା ଥିଲେ, ଯିଏକି ଶୈଶବ କାଳରୁ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ସେ ବାଲ୍ୟ ବିଧବା ଥିଲେ। ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ ଏବଂ ସେ ଅତ୍ୟାଚାରକୁ ସହି ନପାରି ସେ ଘର ଛାଡ଼ି ଚାଲିଗଲେ। କୌଣସି ମତେ ଆସି ପୁରୀରେ ପହଞ୍ଚିଲେ। ପୁରୀରେ ଆସି ଗୋଟିଏ ମଠରେ ରହିଲେ ଏବଂ ଇନ୍ଦ୍ରସ୍ୱାମୀଙ୍କୁ ନିଜର ଗୁରୁ ରୂପେ ବରଣ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା ଓ ପୂଜାରେ ନିଜକୁ ସମର୍ପିତ କରିଦେଲେ। ପ୍ରତ୍ୟେକ ଦିନ ସକାଳୁ ଉଠି କର୍ମା ପ୍ରଭୁଙ୍କ ପୂଜାର୍ଚ୍ଚନା କରନ୍ତି ଏବଂ କିଛି ନା କିଛି ଖାଦ୍ୟ ପ୍ରଭୁଙ୍କୁ ଭୋଗ ଲଗାନ୍ତି। ଦିନେ ଭାବିଲେ, ଆଜି କିଛି ଗୋଟେ ଅଲଗା ପ୍ରକାର ରାନ୍ଧି ପ୍ରଭୁଙ୍କୁ ଅର୍ପଣ କରିବି। ଯାହା ଯେଉଁଠୁ ଯୋଗାଡ଼ କରି ମାଟି ହାଣ୍ଡିରେ ଖେଚେଡ଼ି ରାନ୍ଧି ତାକୁ ନେଇ ମନ୍ଦିରକୁ ଗଲେ ପ୍ରଭୁଙ୍କୁ ଅର୍ପଣ କରିବା ଉଦ୍ଦେଶ୍ୟରେ। ତାଙ୍କ ହାତରେ ଖେଚୁଡ଼ି ଭୋଗ ଦେଖି ସେବକମାନେ ତାଙ୍କୁ ଅପମାନିତ କଲେ। କହିଲେ, ତୁ ଅଜାତିଟା, ତୋ ହାତରନ୍ଧା କ'ଣ ପ୍ରଭୁ ଖାଇବେ? ଏହା କହି ତାଙ୍କ ଖେଚୁଡ଼ି ହାଣ୍ଡିକୁ ଫୋପାଡ଼ି ଦେଲେ। କରମାବାଇ ଭଙ୍ଗା ମନ ନେଇ ମନ ଦୁଃଖରେ ମଠକୁ ଫେରିଆସିଲେ। ଏଣେ ଶ୍ରୀମନ୍ଦିରରେ ବଡ଼ପଣ୍ଡା ମହୋଦୟ ମହାପ୍ରସାଦ ଭୋଗ ଲଗାଇବା ସମୟରେ ଯେତେବେଳେ ଚଳୁ ପାଇଁ ହାତରେ ପାଣି ନେଇ ପ୍ରଭୁଙ୍କ ପ୍ରତିବିମ୍ବ ଦେଖିବାକୁ ଯାଆନ୍ତି, ପ୍ରଭୁଙ୍କ ପ୍ରତିବିମ୍ବର ପ୍ରତିଫଳନ ତାଙ୍କୁ ଦିଶିଲାନି। ଯଦି କେବେ ଭୋଗ ଲାଗିବା ସମୟରେ ପ୍ରଭୁଙ୍କର ପ୍ରତିବିମ୍ବ ନ ଦିଶେ, ତେବେ ଏହା ଏକ ଅଘଟଣ ବୋଲି ମାନି ନିଆଯାଏ। ତେଣୁ ସେଦିନ ଏହି ଘଟଣାରେ ସମସ୍ତେ ହତଚକିତ ହୋଇଗଲେ। ଘଟଣା କ'ଣ? ବଡ଼ ପଣ୍ଡାଙ୍କଠାରୁ ଆରମ୍ଭ କରି ରାଜାଙ୍କ ପର୍ଯ୍ୟନ୍ତ ସମସ୍ତେ ଅବାକ୍। ହଇଚଇ ପଡ଼ିଗଲା। ଶେଷରେ ମହାରାଜ ଅଧିଆ ପଡ଼ିଲେ। ପ୍ରଭୁ, ଦୋଷ କ୍ଷମା କର, କି ଅପରାଧ ଜଣାଇବା ହେଉ ପ୍ରଭୁ। ତାପରେ ରାଜାଙ୍କୁ ଭଗବାନ ସ୍ୱପ୍ନାଦେଶ କଲେ, ରାଜନ, ମୋର ପରମ ଭକ୍ତ କର୍ମାବାଇଙ୍କ ହାତରନ୍ଧା ଖେଚେଡ଼ିରେ ମୋର ମନ। ତୁମେ ଯାଇ ତାଙ୍କ ହାତରନ୍ଧା ଖେଚେଡ଼ି ଆଣି ମୋ ପାଖରେ ଅର୍ପଣ କର। ତାପରେ ରାଜା ନିଜେ ଯାଇ କର୍ମାବାଇଙ୍କ ପାଖରେ ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା କରି ତାଙ୍କ ହାତରନ୍ଧା ଖେଚେଡ଼ି ଭୋଗ ଆଣି ଭଗବାନଙ୍କୁ ଅର୍ପଣ କଲେ। ତାପରେ ଦେଖାଗଲା ପ୍ରଭୁଙ୍କ ଶ୍ରୀରଙ୍ଗା ଅଧରରେ କର୍ମାବାଇଙ୍କର ଖେଚେଡ଼ି ଲାଗିଛି। ସମସ୍ତେ ଆନନ୍ଦରେ ପ୍ରଭୁଙ୍କ ଜୟ ଜୟକାର କଲେ ଏବଂ ପରମ ଭକ୍ତ କର୍ମାବାଇଙ୍କର ମଧ୍ୟ ଜୟ ଜୟକାର କଲେ। ପ୍ରଭୁ ଜଗନ୍ନାଥ ପବିତ୍ରତା କି ଅପବିତ୍ରତାର ବଳୟରେ ସୀମିତ ନୁହନ୍ତି, ଜାତି ଅଜାତିରେ ବନ୍ଧା ନୁହନ୍ତି। ସେହିଦିନଠାରୁ ଶ୍ରୀମନ୍ଦିରରେ ବ୍ୟବହୃତ ମାଟିହାଣ୍ଡିକୁ ବାଇହାଣ୍ଡି ବୋଲି କୁହାଯାଏ ଏବଂ ମହାପ୍ରସାଦରେ ଆଉ ଏକ ନୂଆ କର୍ମା ଖେଚେଡ଼ି ବା ମହାଦେଇ ପାକ ଯୋଡ଼ି ଦିଆଗଲା, ଯାହା ଆଜି ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଲାଗି ଆସୁଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।